ପ୍ରକାର ମାନସିକ ରୋଗ ବର୍ତ୍ତମାନ ଦେଖାଯାଉଛି କୋଭିଡ଼ ଟାଇମ୍ରେ, କୋଭିଡ଼ ସମୟରେ। ତା ଭିତରୁ ପ୍ରମୁଖ ହେଉଛି ଆଙ୍ଗଜାଇଟି ରୋଗ ବା ମାନସିକ ଉଦ୍ବେଗ ରୋଗ। କ'ଣ ହେଉଛି କି ଲୋକମାନେ ଏଭଳି ଏକ୍ସପିରିଏନ୍ସ ତ ଆଗରୁ କରିନଥିଲେ ଜୀବନରେ କେବେ, କି କରୋନା ମହାମାରୀ ସମୟରେ କିଭଳି ଭାବରେ ସେମାନେ ଫେସ୍ କରିବେ ସିଚୁଏସନ୍କୁ, କି କରୋନା ଇନଫେକ୍ଟେଡ୍ ହେଲେ ସେମାନେ କ'ଣ କରିବେ, ଡକ୍ଟରଙ୍କୁ କେମିତି ଦେଖେଇବେ, କ'ଣ ଟ୍ରିଟମେଣ୍ଟ ନେବେ। ତ ଏସବୁ ଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ରୋଗ, ମାନସିକ ଉଦ୍ବେଗ ବା ମନ ଅସ୍ଥିର ରହିବା, ଛୋଟ ଛୋଟ କଥାରେ ବ୍ୟସ୍ତ ଲାଗିବା, ଚିଡ଼ିଚିଡ଼ା ଲାଗିବା, ଛାନିଆ ଲାଗିବା, ଅତ୍ୟଧିକ ଭୟ ଲାଗିବା, ଏସବୁ ସମସ୍ୟା ଗୁଡ଼ିକ ବହୁ ମାତ୍ରାରେ ବୃଦ୍ଧି ପାଇଛି। ଏବଂ ଆଙ୍ଗଜାଇଟିରେ କ'ଣ ହୋଇଥାଏ କି ଲୋକଙ୍କର ନିଦ କମିଯାଇଥାଏ, ମନର ଏକାଗ୍ରତା ମଧ୍ୟ କମିଯାଇଥାଏ, ଏବଂ କିଛି ଲୋକ ଯେଉଁମାନେ ହସ୍ପିଟାଲାଇଜ୍ ହୋଇଛନ୍ତି, ହସ୍ପିଟାଲ ଏନ୍ଭାରମେଣ୍ଟ ଦେଖି ସେମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ଛାନିଆ ଦେଖାହେଉଛି, ପାଖ ବେଡ଼୍ରେ ଲୋକଙ୍କର ଡେଥ୍ ହୋଇଯାଉଛି, ତାକୁ ଦେଖି ସେମାନେ ଇନଫେକ୍ଟ ମନ ସେମାନଙ୍କର ଅସ୍ଥିର ବ୍ୟସ୍ତ ବିଚଳିତ ହୋଇଯାଉଛି। ଯେତେବେଳେ ଗୋଟେ ଏବେ ସେକେଣ୍ଡ ୱେଭ୍ରେ ଦେଖାଯାଇଛି ଯେ ଗୋଟେ ଗୋଟେ ଫ୍ୟାମିଲିରେ ଜଣେ ଲୋକ ଇନଫେକ୍ଟେଡ୍ ହେବା ସହିତ ତାଙ୍କର ହଠାତ୍ ଦୁଇ ଦିନ ଚାରି ଦିନ ଭିତରେ ତାଙ୍କର ସମସ୍ତ ଘରର ଲୋକମାନେ ଏକାଥରେ ଇନଫେକ୍ଟେଡ୍ ହୋଇଯାଉଛନ୍ତି। ତ ଏଭଳି ଗୋଟେ ମାନେ ଅପ୍ରତ୍ୟାଶିତ ଘଟଣା ଦେଖିକି ଲୋକମାନେ ଅତ୍ୟଧିକ ଛାନିଆ ହୋଇଯାଉଛନ୍ତି, ବ୍ୟସ୍ତ ହୋଇଯାଉଛନ୍ତି, ଏବଂ ବହୁତ ମାତ୍ରାରେ ଆମେ ଯେପରି ଆପଣ କହିଲେ ଇଣ୍ଟ୍ରୋଡକ୍ସନ୍ରେ ଯେ ବହୁତ ଫଲ୍ସ ନ୍ୟୁଜ୍ ଦେଖୁ ସେଇ ଟାଇମ୍ରେ ଆସିଲା, କରୋନା ରିଲେଟେଡ୍ ନେଇକି, ଡେଥ୍ ନେଇକି, କେତେ ଡେଥ୍ ହେଉଛି, ଅକ୍ସିଜେନ୍ ମିଳୁଛି ନା ମିଳୁନି, ଭେଣ୍ଟିଲେଟର୍ର ଫ୍ୟାସିଲିଟି ମିଳୁନି, ହସ୍ପିଟାଲ ବେଡ୍ ମିଳୁନାହିଁ, ଏସବୁ ଖବର ପାଇ ଲୋକମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ଛାନିଆ, ବ୍ୟସ୍ତତା, ଆଙ୍ଗଜାଇଟି ବହୁ ମାତ୍ରାରେ ବୃଦ୍ଧି ପାଇଛି।